ଜୀବନଟା ଆଉ କେତେଦିନ ବୋଧେ ଥରୁଥିବା ହାତରେ ମୃତ୍ୟୁ ପାଇଁ ଦିନ ଗଣୁଥିବେ ରତ୍ନାକର ଆଖିରେ ଶୁଖିଯାଇଥିବା ଲୁହ ଆଉ ଜୀବନର ଶେଷାର୍ଥରେ ଭଙ୍ଗା ହୃଦୟ ନେଇ କେତେଦିନ ବଞ୍ଚିବେ କେବେ ଦିନେ ମଞ୍ଜୁ ପ୍ରତିଜ୍ଞା କରିଥିବେ ଆମ ନିଶ୍ୱାସର ଆୟୁଷ ସମାନ ହେବ ହେଲେ ସେ ପ୍ରତିଜ୍ଞା ଭାଙ୍ଗିଛି ଆଜି ଦାଣ୍ଡ ଦୁଆରେ ରତ୍ନାକର ଆଉ ଆରପାରିରେ ମଞ୍ଜୁଲତା ଜୀବନ ସଂଘର୍ଷର ଅଧା ରାସ୍ତାରେ ରତ୍ନାକରଙ୍କ ହାତ ଛାଡ଼ି ଦେଇଛନ୍ତି ମଞ୍ଜୁ ନିସନ୍ତାନ ଜୀବନରେ ନିଶ୍ୱପ୍ରାୟ ବଞ୍ଚୁଥିଲେ ନା ପିଲାପିଲି ଥିଲେ ନା ପାଖରେ ଥିଲା ଅର୍ଥ ବାସ୍ ପରସ୍ପର ପ୍ରତି ଥିବା ଢେର ସାରା ଭଲ ପାଇବାକୁ ନେଇ ଜୀବନ ଜିଇଁ ଆସୁଥିଲେ ଉଭୟ ଏବେ ମଞ୍ଜୁଙ୍କ ମୃତ୍ୟୁ ପରେ କେମିତି ଯେ ଏ ନିସଙ୍ଗ ଜୀବନ ବିତିବ ସେ କଥା ଭାବିଲା ବେଳକୁ ନିରୋଳାରେ ରତ୍ନାକରଙ୍କ ଆଖି ଜକେଇ ଦେଉଛି। ବୁଢ଼ା ଆମର ବହୁତ ଆମେ ଛୋଟବେଳୁ ଆମେ ଦେଖି ଆସୁଛୁ, ବୁଢ଼ା ବୁଢ଼ୀ ତାଙ୍କର ରହନ୍ତି, ବୁଢ଼ା ତାର ରିକ୍ସା ଟାଣେ, ଏଇଠି ସାଇଡ଼ରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କର ପଡ଼ି ରହିଛନ୍ତି, ଆଉ ବୁଢ଼ୀର ବୁଢ଼ାର କେହି ବୋଲି ସାହା ନାହାନ୍ତି, ଏଇ ଆମର ଏମିତି ମାଗି ଜାତି ରହନ୍ତି ଚଳନ୍ତି, ଆଉ ବୁଢ଼ୀଟି ଆମର ଏଇ ଶୀତରେ ଆମର ଚାଲିଯାଇଛନ୍ତି, ଯେହେତୁ ଚାଲିଗଲେ ବାଧ୍ୟ ହେଲୁ ଯେମିତି ଠାକୁରଙ୍କ ପାଖରେ ବି ରହୁଥିଲେ, ସେମାନଙ୍କୁ ଆମେ ଆମର ରଘୁନାଥ ଯେଉଁ ପିଲା ଆମର ସଂଘ ପିଲା ଆସିକିନି ଯାହାକି ସାହାଯ୍ୟ କରିବାରୁ ଆମେ ଶବ ସଂସ୍କାର ବି କରିଛୁ। କି ଆକ୍ରମଣ ଆମେ ଚେଷ୍ଟା କରୁଛୁ, ଆମ ଯୁବକ ସଂଘ ପିଲା ସବୁ ବ୍ୟବସ୍ଥା କରୁଛୁ ଆଦାୟ କରି କେମିତି କ'ଣ ତାଙ୍କର ଶୁଦ୍ଧିକ୍ରିୟା ସବୁ ଯେମିତି ହେବା କଥା ହେବ, ଏଇଭଳିଆ ଆମେ ବାରିକ ବ୍ରାହ୍ମଣ ସବୁ ବ୍ୟବସ୍ଥା ଅସହାୟ ପରିବାରକୁ ଆମେ ସାହାଯ୍ୟ କରୁଛୁ ବୋଲି ଆମେ ଆମ ରଘୁନାଥ ଯେଉଁ ପିଲା ସବୁ ଖୁସି ଅଛନ୍ତି। ଘଟଣା କରନା ଦିନେ ସକାଳୁ ଆମେ ଏମିତି ଖବର ପାଇଲୁ ଯେ ଆମ ଗାଁରେ ଯେଉଁ ରହୁଛନ୍ତି ନିଃସହାୟ ଦମ୍ପତି ମଞ୍ଜୁଲତା ବାରିକ ଏବଂ ରତ୍ନାକର ବାରିକ, ତାଙ୍କ ଭିତରୁ ତାଙ୍କର ଯେ ସ୍ତ୍ରୀ ଅଛନ୍ତି ସେ ସ୍ତ୍ରୀ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନ ହେବ ସେ ଏଠି ରହି ଆସୁଥିଲେ, ତାଙ୍କର କେହି ସନ୍ତାନ ସନ୍ତତି କେହି ନାହାନ୍ତି, ତ ଯେହେତୁ ସେମାନେ ନିଃସହାୟ ତେଣୁ ଆମେ ଯୁବକ ସଂଘର ଆମ ରଘୁନାଥଜୀ ଯୁବକ ସଂଘର ସମସ୍ତ ସଦସ୍ୟ ଚିନ୍ତା କଲୁ ଯେ ତାଙ୍କର ଶବ ସତ୍କାର କେମିତି କରିବୁ, ତ ସମସ୍ତେ ଏକତ୍ରିତ ହୋଇ ତାର ତାଙ୍କ ପାଇଁ କିଛି ପାଣ୍ଠି କଲେକ୍ସନ୍ କରି ଆମେ ତାର କାଠ ବ୍ରାହ୍ମଣ ବାରିକ ଏବଂ ଯେମିତି ରୀତିକାନ୍ତିରେ ଯେମିତି କରାଯାଏ ଆମେ ସେଇଭଳି ଶବଦାହ କଲୁ। ପ୍ରତିଦିନ ଆମ ଯୁବକ ସଂଘର ଲୋକ ପିଲାମାନେ ଖାଇବାକୁ ଦେଉଛନ୍ତି ଏବଂ ଏହି କାର୍ଯ୍ୟ ଏକାଦଶ ପର୍ଯ୍ୟନ୍ତ ଚାଲିବ, ତାଙ୍କର ଶୁଦ୍ଧିକ୍ରିୟା ଶେଷ ପର୍ଯ୍ୟନ୍ତ, ତାପରେ ଚିନ୍ତା କରାଯିବ, ଯୁବକ ସଂଘମାନେ ବସି ଚିନ୍ତା କରିବୁ କ'ଣ କରାଯିବ, କେମିତି ରତ୍ନାକର ବଞ୍ଚିବେ, କେମିତି ଖାଇବେ, କ'ଣ କରିବେ, ସେଇଟା ଆମେ ଚିନ୍ତା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ହିସାବରେ ପଦକ୍ଷେପ ନେବୁ। କେନ୍ଦ୍ରାପଡ଼ା ଉସ୍ତପୁର ପଞ୍ଚାୟତ ମଣିଛକ ନିକଟରେ ଏକ ଝୁମ୍ପୁଡ଼ିରେ ପତ୍ନୀ ମଞ୍ଜୁଲତାଙ୍କ ସହ ଜୀବନ ବିତାଉଥିଲେ ରତ୍ନାକର। ଏମାନଙ୍କ ଏକୁଟିଆ ଜୀବନରେ ନା କୌଣସି ସମ୍ପର୍କୀୟ ଅଛନ୍ତି ନା କେହି ଆତ୍ମୀୟ। ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ଶବଦାହ ପାଇଁ ମଧ୍ୟ କେହି ନଥିଲେ, ଯାହାକୁ ଦେଖି ଅଞ୍ଚଳର ରଘୁନାଥଜୀଉ ଯୁବକ ସଂଘର ସଦସ୍ୟମାନେ ଆଗକୁ ଆସି ମଞ୍ଜୁଲତାଙ୍କ ଅନ୍ତିମ ସଂସ୍କାର କରିଛନ୍ତି। ଆମର ଏ ବୁଢ଼ା ବୁଢ଼ୀ ଦୁଇଜଣ ଆମ ବାପା ଅଜା ଆମର ଏଠି ଅଛନ୍ତି, ଆମେ ବି ଜାଣିନୁ ତାଙ୍କର ପୁଅ ଯେଉଁ ବି କେହି ଆମେ ଦେଖିବା ଅବସ୍ଥା ବି କେହି ନାହାନ୍ତି ଠାକୁରଙ୍କ ସ୍ଥାନ। ଆମେ ତାଙ୍କର ବୁଢ଼ୀଟା ଏଇ 75-76 ବର୍ଷରେ ବୁଢ଼ୀଟା ମରିଗଲା, ବୁଢ଼ା ପାରାଲିସିସ୍ ଟାଇପ୍ର, ପାରାଲିସିସ୍ ନହେଲେ ବି ଠିକ ଟାଇପ୍ର ଉଠା ବସା କିଛି କରିପାରୁନାହାନ୍ତି। ଆମେ ତାର ବୁଢ଼ୀର ଶବ ସଂସ୍କାର କରି ବୁଢ଼ାର କେମିତି କ'ଣ ଭଲରେ ଏଇଣି 10-11 ଦିନ ରହିବ ସେଥିପାଇଁ ବି ଆମେ ପିଲା ସହଯୋଗ କରୁଛୁ, ଆଉ ବୁଢ଼ୀର ବି 11-10 କର୍ମ ପାଇଁ ବ୍ରାହ୍ମଣ ବାରିକ ଯାହା ବି ଯେମିତି ନେବେ ଆମ ରଘୁନାଥ ଯେଉଁ କ୍ଲବ୍ ପିଲା ତାକୁ ସବୁ ସହଯୋଗ କରିବା ପାଇଁ ଆଗେଇ ଯାଇଛନ୍ତି। ଆଉ 11 କର୍ମ କେମିତି ହେବ, 10 କର୍ମ କ'ଣ କେମିତି ହେବ, ଆମେ ବି ତା ପାଇଁ ଆଗେଇ ଯେଉଁ ଆମ ସରପଞ୍ଚ ବି ଆମ ସାଙ୍ଗରେ ସହଯୋଗ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।